କଳାହାଣ୍ଡିର ଧର୍ମଗଡ଼ ସବ୍ କଲେକ୍ଟର ଶ୍ରୀ ଧୀମାନ ଚକମା ଆଇଏସ୍ ଜୟପାଟଣା ଅଞ୍ଚଳର ଜଣେ କ୍ରସର ମାଲିକଙ୍କ ଠାରୁ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଲାଞ୍ଚ ଦାବିରେ କିସ୍ତି ଭାବରେ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି। ଅନ୍ୟଥା ତାଙ୍କ ବ୍ୟବସାୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଧମକ ଦେଉଥିଲେ। ଅଭିଯୁକ୍ତ ସବ୍ କଲେକ୍ଟର ଅଭିଯୋଗକାରୀଙ୍କୁ ଧର୍ମଗଡ଼ସ୍ଥିତ ତାଙ୍କର ସରକାରୀ ବାସଭବନକୁ ଡାକି ଲାଞ୍ଚ ଟଙ୍କା ଗ୍ରହଣ କରିଥିଲେ। ତାଙ୍କ ଦୁଇ ହାତରେ ବିଭିନ୍ନ ମୂଲ୍ୟର 26 ନମ୍ବର 100 ନୋଟ୍ ବଣ୍ଡଲ ଯାଞ୍ଚ କରିଥିଲେ ଏବଂ ତାଙ୍କ ବାସଭବନ ଅଫିସ ଟେବୁଲ ଡ୍ରୟର ଭିତରେ ରଖିଥିଲେ। ହାତ ଧୋଇବା ଏବଂ ଟେବୁଲ ଡ୍ରୟର ଧୋଇବା ଉଭୟ ସକାରାତ୍ମକ ରାସାୟନିକ ପ୍ରତିକ୍ରିୟା ଦେଇଥିଲା। ଏହାପରେ ତାଙ୍କ ସରକାରୀ ବାସଭବନରେ ତଲାସୀ ସମୟରେ ଆହୁରି 47 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଛି। ଆହୁରି ତଲାସୀ ଜାରି ରହିଛି। ଏହି ସମ୍ପର୍କରେ ଭିଜିଲାନ୍ସ ସେଲ୍ ପିଏସ୍ କେସ୍ ନମ୍ବର 6/2025ରେ 7 ପିସି ଆଇନ 1988 ଅନୁଯାୟୀ ପିସି ସଂଶୋଧନ ଆଇନ 2018 ଦ୍ୱାରା ପଞ୍ଜୀକୃତ କରାଯାଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି। କଳାହାଣ୍ଡି ଜିଲ୍ଲାରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ସ୍ୱପ୍ନା ଲାଇଭ୍।